ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ଆଜି ହେଉଛି 14 ଏପ୍ରିଲ୍ 2022। ଆଜି ଆଜି ହେଉଛି ଆପଣମାନଙ୍କ ପାଇଁ, ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଜି ଆପଣମାନଙ୍କ ପାଇଁ ବି ହାପି ନ୍ୟୁ ଇୟର୍। ଓଡ଼ିଆର ଯେତେ ମୋ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଆଜି ହେଲା ବହୁତ କିଛି କରିବାର ଅଛି। ଫାର୍ଷ୍ଟ ହେଉଛି ହେଲା, କାଲି ଆମ ରାଉରକେଲାରେ ବହୁତ ଜୋରସେ ହେଲା ବର୍ଷା, ମାନେ ପୁରା ତୁଫାନ ଟାଇପ୍ର ଆସିଥିଲା। ତ ତା ପାଇଁ ଗ୍ୟାରେଜ୍ ଯେଉଁଠି କାର୍ ରହୁଛି ସେଇଠି ହେଲା ଟିଣ ଫିଣ ଉଡ଼ି ଯାଇଥିଲା। ଆଉ ବଗିଚାରେ ପୁରା ମାନେ ସବୁ ତେଜ ନେଇଥିଲା। ସକାଳ 4ଟାରେ ଉଠିନା ସବୁ କାମ ଫାମ ସାରିନା। ଆଉ ତାପରେ ମୋତେ ଯିବାର ଅଛି ବି ଗୋଟେ ଜାଗା, ସେଇଟା ଆଗକୁ ଦେଖେଇବି। ତାପରେ ଏତେ ସବୁ କାମ କରିସାରିଲା ପରେ ଏବେ ବାହାରୁଛି, ଯିବି ଗାଡ଼ି ବାହାର କରିବି, ତାପରେ ଯିବା। ଆଜି ବହୁତ କିଛି କରାଯାଇଛି, ବହୁତ କିଛି ଆପଣଙ୍କୁ ଦେଖାଯାଉଛି। ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ ବି କରିବେନି, ପୁରା ଇଣ୍ଟରେଷ୍ଟିଂ ପାର୍ଟ ଆଜି ଅଛି। ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ, ଯଦି ସବସ୍କ୍ରାଇବ୍ କରିବ ଆଉ ଇନଷ୍ଟାରେ ଫଲୋ କରିବ ଆଉ ଭିଡ଼ିଓକୁ ପୁରା ଦେଖିଥିବ, ଯଦି ମୋ ତରଫରୁ ଥ୍ୟାଙ୍କ ୟୁ ହେଲା। ବାଏ।